ସାଙ୍ଗମାନେ ମୋ ଭାଇ ଆପଣ ଟିକେ ମଟନ୍ ଲଭ କି ଯେଉଁମାନେ ମଟନ୍ ଲଭ ତ ଏଇ ଭିଡ଼ିଓଟା ତାଙ୍କ ମାନବେ ମୁଁ ଆଜି ଆସିଥିଲି ଅନୁଭବ ଭାଇ ଏତେ ସୁନ୍ଦର ଖାଇବା ଖାଇବି ବୋଲି କେବେ ଭାବି ନଥିଲି ଚାଲନ୍ତୁ ଦେଖିଆ ଭାଇ କ'ଣ କହୁ ଭାଇ ୟାକୁ ଖାଇବାକୁ ଗଲେ କୋଉଠି ଆସିବାକୁ ପଡ଼ିବ ୟାକୁ ଖାଇବାକୁ ଗଲେ ଏ ଯେଉଁ ନାଲକୋ ନଗର ବଳାଙ୍ଗ ପ୍ରସାଦ ଛକ ଆସିବ ସ୍କୁଲ ବଜାର ହିଙ୍ଗୁଳା ବଜାର ନାଁ ଲେଖା ଆମର ଅଛି। ୟାର ପ୍ଲେଟ୍ କେତେ କ'ଣ ଆସୁଛି? ୟା ପ୍ଲେଟ୍ 40 ଆଉ ସେ ଯେଉଁ ମୁଁ ଯେଉଁଟା ଖାଇଲି ଏବେ ଇଏ ହେଉଛି ପୁଟିଟା ହେଉଛି ହାଫ୍କୁ 70 ଟଙ୍କା ଆଉ ଚିକେନ୍ ହେଉଛି 50 ଟଙ୍କା ହାଫ୍। ସେ ଚିକେନ୍ଟା ଟିକେ ଖୋଲିକି ଦେଖେଇଦେବେ ଟିକେ। ଇଏ ହେଉଛି ଚିକେନ୍ ଏଇ ପ୍ରାଇସ୍ଟା ଆସିବ 50 ଟଙ୍କା। ଏଇଟା 50 ଟଙ୍କା ନା ହାଫ୍ଟା ୟା ସହିତ ବରା ମରା ଯାହା ବି ଖାଇବେ ବରା ଘର ବରା ପୁରା ଯାହା ମିଶେଇକି ଖାଇପାରିବ। ଠିକ୍ ଅଛି ଦୁଇ ତିନି ପ୍ରକାର ଆଇଟମ୍ ହେଉଛି ଆଉ ହଁ 3-4ଟା ଆଇଟମ୍ ହେଉଛି ମୁଣ୍ଡିଆଟା ଆସିନି ମୁଣ୍ଡିଆ ହେଉଛି କୁଟା ହେଉଛି ଗୁଡ଼ ହେଉଛି କଲଜା ପରାଟା ସେଟ୍ ହେଉଛି ଆଉ ହିଙ୍ଗୁଳା ବଜାର ନା ଏଇଟା ଅନୁଗୁଳରୁ ଯାଜପୁର ଯିବା ରୋଡ଼ରେ ଏଇଟା ଅନୁଗୁଳ ଡାଇରେକ୍ଟ ଯିବ ତାଳଚେର ରୋଡ଼ଟା ନା ଏଇ ସ୍କୁଲ ସାମ୍ନା ପଡ଼ିବ ହୋଟେଲଟା ତ ମୁଁ ବି ଖାଇଲି ବହୁତ ବଢ଼ିଆ ଟେଷ୍ଟ ଲାଗିଲା ତ ଯେଉଁମାନେ ଚାହୁଁଛନ୍ତି ଖାଇବା ଆସିକି ଖାଇପାରିବେ।